ଜୟ ଜଗନ୍ନାଥ। ଆଜି ଏତେ ଜୋର ଶୀତ ପଡ଼ିଛି ଯେ କମ୍ବଳ ଭିତରୁ ବାହାରିବାକୁ ଜମା ବି ଇଚ୍ଛା ହେଉନି। ହଉ ଛାଡ଼, ଶୀତ ହେଉଛି ତ ଆଉ। ଏଇ ଶୀତ ପାଗକୁ ଗରମ ଗରମ ବରା ତରକାରୀ ଖାଇ ମୁଁ ବାହାରିଗଲି ସୁଟିଂରେ। ସୁଟିଂରେ ଭାଇର ମୋର ଟିକେ ମସ୍ତି କରୁଥିଲୁ। ଛୋଟବେଳେ ଆମେ କେତେ ଛକି ଶୂନ ଖେଳନ୍ତି। ଆଜି ସେଇ ପିଲାବେଳ କଥା ମନେ ପକେଇ ଭାଇର ମୋର ଛକି ଶୂନ ଖେଳୁଥିଲୁ। ଭାଇର ଥିଲା ଛକି, ମୋର ଥିଲା ଶୂନ। ଦେଖିବା ଗାଇଜ୍, କିଏ ଜିତୁଛି। ଭାଇ ତାର ଛକି ବସେଇ ଚାଲିଛି, ମୁଁ ତ ଶୂନ ବସେଇ ଚାଲିଛି। ଇହି, ଭାଇ ଜିତିଗଲା, ମନ ଭାରି ଦୁଃଖ। ହଉ ଛାଡ଼, ଦ୍ୱିପହରେ ମୁଁ ଭାତ, ଡାଲି, ବାଇଗଣ ସୋରିଷ ଖାଇଦେଲି। ତାପରେ ସନ୍ଧ୍ୟାବେଳେ ମାମୁନର ମୋର ଟିକେ ରେଡ଼ି ସେଡ଼ି ହେଇ ବାହାରିଲୁ ମେଳା ବୁଲି। ମେଳାରେ ହାତ ତିଆରି ଜିନିଷ ବହୁତ ସାରା ପଡ଼ିଥିଲା, ଯୋଉଟା ଦେଖିବାକୁ ବହୁତ ସୁନ୍ଦର ଥିଲା। ମାମନ କହିଲା, ମୁଁ ଏଇ ରୋଷେଇ ସାମଗ୍ରୀ ନେବି। ସେଥିପାଇଁ ସେ କିଣିବାରେ ଲାଗି ପଡ଼ିଲା। ସେ କିଣି ସାରି ବସିଗଲା ଗାଡ଼ିରେ। ଚରିକି ଗାଡ଼ିରେ ବସିକି ବୁଲିଲା, ବୁଲିଲା, ବୁଲିଲା। ତାପରେ ଓହ୍ଲେଇଲା କି ନାହିଁ, କହିଲା ମୁଁ ଗୁଦୁଗୁଦିରେ ବସିବି। ହଉ, ଗୁଦୁଗୁଦିରେ ଖେଳିଲା। ଖେଳି ସାରିଲା ପରେ ଭୋକ ଲାଗିଲା, ଆମେ ଟିକେ ଖାଇଦେଲୁ ଚିକେନ ପକୋଡ଼ା। ଚିକେନ ପକୋଡ଼ା ଖାଇସାରିଲା ପରେ ଟିକେ ଚାଟ୍ ଖାଇଲୁ। ଚାଟ୍ଟିକୁ ଚେସ୍ କରି ସମସ୍ତେ ଖାଇଦେଲୁ। ଏତେ ଶୀତ ଯେ ମାମନ ତା ଦେହରେ ଆଇସ୍କ୍ରିମ୍ ଖାଉଥାଏ। ଖାଇସାରି ଆମେ ବାହାରିଲୁ ଏବେ ଘରକୁ। ଘରକୁ ଯିବା ବାଟରେ ପୁଣି ଭୋକ ଲାଗିଲା ତ ସେଥିପାଇଁ ଆମେ ଟିକେ ଖାଇଦେଲୁ ତନ୍ଦୁରୀ ଚିକେନ, ପାମ୍ପଡ଼ ସାଲାଡ଼ ଆଉ ତାହା ସହିତ ନାନ୍ ଆଉ ଚିକେନ ବି ଖାଇଲୁ। ଖାଇକି ଆମେ ଫେରିଲୁ ଘରକୁ। ଏଇଠି ମୋ ମିନି ବ୍ଲଗ୍ଟି ସରୁଛି। ଟାଟା।